ଦିବ୍ୟ ମହାବାହୁ ପ୍ରଳୟ କାଳେ ମହିନାଶ ସକଳ ଲୁଚନ୍ତି ଆକାଶ। ମନର ମୂଳେ ମଞ୍ଚ ମନ ତୋହର ଦେହେ ହନ୍ତି ଲୀନ ରବି ଶଶୀଙ୍କ ନାହିଁ କେହି ତୁ ମାତ୍ର ରହୁ ଶେଷ ହୋଇ ନିମିଷ ଆଦି ଯେହୁଁ କାଳ ତୋହର ଚକ୍ଷୁ ଅନ୍ତରାଳ ଦେଖଇ ପ୍ରାଣୀକୁ ନିରତ କରଇ କ୍ଷଣ କ୍ଷଣେ ଗତ ଶରଣ ତୋର ପାଦ ଯହୁଁ ସେ ନୃତ୍ୟ ପାଇବଟି କାହୁଁ ବାହୁଡ଼ି ଯାଏ ସେ ନିରାଶେ ସେ ପ୍ରାଣୀ ରହେ ତୋର ପାଶେ। ତୁ ଏବେ ରଖ ହର ଧରି ତୋତେ କଂସକୁ ନ ଯାଇ ପରତେ ମୋର ଉଦରୁ ତୋର ଜାତ ଲୋକେ କହିବେ କାହୁଁ ସତ ତୋ ରୂପ ନ ଜାଣନ୍ତି କେହି କଂସକୁ ମୋର ଡର ନାହିଁ ଶୁଣି କହନ୍ତି ନାରାୟଣ ମୋ ମାତ ଶୁଣ ମୋ ବଚନ ଯେ ବ୍ରହ୍ମା ସୃଷ୍ଟି ଭିଆଇଲା ତୁମ୍ଭ ଦୁହିଁକି ଜାତ କଲା ତାର ଆଦେଶ ଘେନି ଶିରେ ମିଳିଲା ଗଗନ ବନରେ ଅନେକ ଦୁଃଖ ତପ କରି ଜନକ ବନ ପତ୍ର ଚରି ଗ୍ରୀଷ୍ମ ବରଷା ଶୀତ ଦିନେ ଶ୍ୱାସ ନିରେଦ ବହି ମହାଶ୍ରମେ ସତେ ବରଷ ଦେବ ମତେ ତପସା ଧିର ଦୃଢ଼ ଚିତେ ନିରତେ କଲ ଯୋତେ ଧ୍ୟାନ ମୁଁ ପୁଣି ହୋଇଲି ପ୍ରସନ୍ନ ଆନନ୍ଦେ ଯାଚିଲା ମୁଁ ବର ଜାଣଇ ତୁମର ବିଚାର ମୋର ଭକତ ହୃଦେ ନେଇ ଗାଳି ବୋଲନ୍ତି ତୁମେ ଦୁଇ କହିଲେ ଶୁଣ ଚକ୍ରଧର ଆମ୍ବର ହୋଇବ କୁମର ମୋହର ନାମ ଭାବଗ୍ରାହୀ ଜନ୍ମିଲେ ନିଜ ଦେହ ବହି ପୁତ୍ର ଲାଳ ସେ ବାଳି ପୋତି ପଶିବ ମୋର ଦେହ ଅନ୍ତେ ଦେବଙ୍କ ବଚନେ ମୁଁ ଜାତ ଅସୁର କରିବି ନିପାତ ଏବେ କଥନେ ନାହିଁ ବଳେ ମୋତେ ଘେନି ନବ ବେଗେ ଜଳ ନନ୍ଦର ଘରେ ମୋତେ ଥୋଇ କନ୍ୟାକୁ ଆଣ ପାଲଟାଇ ଏ ମତେ କହି ନର ହରି ନବ ବାଳୁତ ରୂପ ଧରି ଶ୍ରୀକୃଷ୍ଣ ଗୋବିନ୍ଦ ଆଜ୍ଞା ଘେନି ଶିର କୋଳେ ଧଇଲା ଚକ୍ରଧର ପିଟିଲା ପାଦର ସାଙ୍କୁଳ ବାଟ କଢାଇଲା ବିଜୁରେ ଦେଖି ନାରାୟଣ କବାଟ ଫିଟିଲା କକଣ ନିଦ୍ରାରେ ମୋହିତ ସକଳ କୃଷ୍ଣ କରତି ମେଘମାଳ ଚିନ୍ତିବା ଦେଖି ଜଗନ୍ନାଥ ପେଫଣାରେ ଢାଙ୍କିଲା ଅନନ୍ତ ଘେନି ନ ଯାତେ ଭଗବାନ ଆଗେ ଉଗାଳ ଉଗ୍ରେସନ ବୋଲଇ କାହିଁଆରେ ଚୋର ନିଶାରେ ହୋଇଛୁ ବାହାର କଂସ ପ୍ରତାପ କି ନ ଜାଣୁ ଜିତେ କେ ମତେ ପରମାଣୁ ଜୀବନ ଆଜ ହରାଇବୁ ପୁର ସହିତ ନାଶ ଯିବୁ ଶୁଣି କମ୍ପଇ ବସୁଦେବ ବିପତି ଦେଲୁରେ ଦଇବ ଆକୃଷ୍ଣ ବୋଲିଣ ବିକଳ ଚକ୍ଷୁରୁ ବହେ ଅଶ୍ରୁ ଜଳ ହୋଇଲେ ଉଗ୍ରେସନ ବୀର କାଲି ମାରିବୁ କଂସାସୁର ଯେତେ ବାଳକ ତୋର ଜାତ ସବୁଙ୍କୁ କରିବ ଯେ ହତ ଶୁଣି ରତ ବସୁଦେବ ବିକଳେ ଚିନ୍ତଇ ମାଧବ ପିତାର ଦେଖିଣ ବିକଳ କହନ୍ତି ପ୍ରଭୁ ଆଦି ମୂଳ ଏ କଥା ପ୍ରକଟନ କର ଆମେ ଭରିବୁ ଗୋପପୁର ତୁକି ନ ଜାଣୁ ଉଗ୍ରେସନ ଆମ ଧାରା ଯେ ନହ ସହିଲେ ମହି ଏହା ଯେ ନିବାରିବି ମୁହି ଶୁଣି କହଇ ଉଗ୍ରେସନ ଦେଖାଅ ଶଙ୍ଖ ଚକ୍ର ଚିହ୍ନ ସ୍ତୁତି କରିଣ ଉଗ୍ରେସନ ଚରଣେ କଲା ପରମାଣ